ଆଜ୍ଞା ନମସ୍କାର। ଜୟ ଜଗନ୍ନାଥ। ଗୋଟେ ଛୋଟ କଥା କହୁଛି। ଆମେ ମଣିଷ ଜନ୍ମ ପାଇଛୁ। ମଣିଷ ଜନ୍ମ ସବୁଠାରୁ ଦୁର୍ଲଭ ଜନ୍ମ ଈଶ୍ୱର ସୃଷ୍ଟି କରିଛନ୍ତି ନା। ତେଣୁ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଆମକୁ ଏ ଜନ୍ମ ଭୋଗ କରିବା ପାଇଁ ପଡ଼ିବ। ଦୁଃଖ ହଉ ବା ସୁଖ ହଉ। ତେଣୁ ସେ ଦୁଃଖକୁ ଯଦି ଆମେ ଈଶ୍ୱରଙ୍କର ଦାନ ବୋଲି ଗ୍ରହଣ କରିଯିବା ନା, ତାହେଲେ ଦେଖିବେ ସେ ଦୁଃଖଟା ସୁଖ ପାଲଟି ଯିବ। କାହିଁକିନା ତାଙ୍କରି ଦାନ ସବୁ ନା, ଈଶ୍ୱରଙ୍କର। ସିଏ ଆଗରୁ କପାଳରେ ଲେଖି ତମକୁ ପଠେଇଛନ୍ତି ସେଇଭଳିକା କର୍ମ କରିବା ପାଇଁ। ଆମେ ଏ ଜନ୍ମରେ ଚିନ୍ତା କରିବା ମଣିଷ ଜନ୍ମ କେମିତି ସାର୍ଥକ ହବ। ଈଶ୍ୱରଙ୍କୁ ଧ୍ୟାନ କରି ସବୁ କିଛି କର୍ମ କରିବା ଦରକାର। କର୍ମ କଲେ ଯାଇ ଆମେ ଈଶ୍ୱରଙ୍କ ପ୍ରାପ୍ତି ହେଇପାରିବା, କିମ୍ବା ତାଙ୍କ ଆଶୀର୍ବାଦରୁ ପରଜନ୍ମରେ ଆମେ ବି ଭଲରେ ରହିପାରିବା। ସବୁ ଖୁସି ତାଙ୍କରି ଉପରେ ନିର୍ଭର କରେ। ସେ ଯାହା ଚାହାନ୍ତି ନା, ଆମେ ତାକୁ ପୂରଣ କରିବା ପାଇଁ ପଡ଼ିବ। ତାଙ୍କୁ ଅନୁସରଣ କରିବା ପାଇଁ ପଡ଼ିବ। ଈଶ୍ୱର ଶକ୍ତି ହିଁ ମଣିଷର ବଳବାନ ଶକ୍ତି। ରହିଲା ଆଜ୍ଞା, ନମସ୍କାର।